ଦେଖନ୍ତୁ ଆଜି ମାଆ ଏଇଠି ପାଣି ଯେ ବାହାରିଛି ସେଟା ଛିପି ଦେବ, ସେ ଦେଇପାରୁଛି କି ନାହିଁ ତା ଦେଖିବା। ଦେଖନ୍ତୁ ଦେଖନ୍ତୁ ଏଇ ଚେଷ୍ଟା କରିଛି, ହଁ ଚେଷ୍ଟାରେ ସଫଳ ହେଉଛି କି ନାହିଁ ଦେଖିବା। ପାଣି ବନ୍ଦ ହେଉଛି ଟିକେ ଟିକେ, ଦେଖାଯାଉ କ'ଣ କରୁଛି। ପାରିଲାନି, ଆଉ ଥରେ ସେ ଚେଷ୍ଟା କରିବ, ଦେଖାଯାଉ ଏଥର କୃଷି ଠିକ୍ ରହୁଛି କି ନାହିଁ। ହଁ ବନ୍ଦ ହେବାକୁ ଯାଉଛି, ନାଇଁ ହେଲାନି, ଏଥର ବି ବିଫଳ ହେଲା। ଆଉ ଥରେ ଦେ, ଆଉ ଥରେ ଦେ, ଆଉ ଥରେ ଦେ, ଏଥର ଲାଗୁଛି ରହିଯିବ ବୋଲି, ଦେଖାଯାଉ ରହୁଛି କି ନାହିଁ। ନା ଏଥର ବି ହେଲାନି, ଏଇଟା ଗୋଟେ ଲକ୍ଷ ଲିଟର ପାଣି ପ୍ରେସର ଆସୁଛି, ଏବେ ମୁଁ ଦେଉଛି। ଦେଖନ୍ତୁ ମୁଁ ଏବେ ଦେବାକୁ ଯାଉଛି ଧର ମୋବାଇଲ, ଦେଖା ହେବ ମୋବାଇଲ ମୁଁ ତ ଦେଇପାରିଲିନି, ତୁ ଦେଇଦେଲି ତ ରଖିଦେବି ତ।